ଆଦିବାସୀ ବା ଜନଜାତି ଲୋକ ବସବାସ କରୁଛନ୍ତି, ସେହି ଜିଲ୍ଲାମାନଙ୍କରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ସେହି ଜନଜାତିଙ୍କ ମଧ୍ୟରେ ଜଣେ ଚେୟାରପର୍ସନ୍ ଆଣ୍ଡ ଜଣେ ଭାଇସ୍ ଚେୟାରପର୍ସନ୍ ନିଯୁକ୍ତି କରିଛନ୍ତି ତାଙ୍କର ବିକାଶ ଏବଂ ସୁରକ୍ଷା ପାଇଁ। ତ ଆଜି ସେଇ ଜିଲ୍ଲା ମଧ୍ୟରୁ ନବରଙ୍ଗପୁର ଜିଲ୍ଲା ମଧ୍ୟ ଅନ୍ୟତମ। ପ୍ରଥମେ 9ଟା ଜିଲ୍ଲାକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ଏହା ସଫଳ ହେବାରୁ, ଲୋକଙ୍କର ଡିମାଣ୍ଡ ଅଧିକ ହେବାରୁ, ପସନ୍ଦ ହେବାରୁ ପରବର୍ତ୍ତୀ ସମୟରେ ପୁଣି 14ଟା ଜିଲ୍ଲାକୁ ଆଉ ସାମିଲ କରାଗଲା ଏବଂ ଟୋଟାଲ 23ଟା ଜିଲ୍ଲାରେ ପରିଣତ ହେଇଛି ଏସ୍ ଟି ସି। ତେଣୁ ଏହାର ମେନ୍ ଲକ୍ଷ୍ୟ ହେଲା ଯେ ଆଦିବାସୀମାନଙ୍କର ଯେଉଁ ସଂସ୍କୃତି, ଆଦିବାସୀମାନଙ୍କର ଯେଉଁ କଳା ରହିଛି, ଆଦିବାସୀମାନଙ୍କର ଯେଉଁ ପରମ୍ପରା ରହିଛି ଆଉ ଆଦିବାସୀମାନଙ୍କର ଗୋଟେ ନିଜସ୍ୱ ଭାଷା ରହିଛି, ସେ ବିଭିନ୍ନ ଆଦିବାସୀମାନଙ୍କର ବିଭିନ୍ନ ଭାଷାର ଗୋଟେ ସ୍ୱତନ୍ତ୍ରତା ରହିଛି। ଆଉ ସେଇ ସ୍ୱତନ୍ତ୍ରକୁ ତାକୁ ବଜାୟ ରଖିବା ପାଇଁ ଆଜି ଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ଆଉ ଏସ୍ ଟି ସିର ପ୍ରୟାସ ରହିବ ଯେ ସେ ଆଦିବାସୀମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ କେମିତି ସୃଷ୍ଟି ହେବ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟରେ। ତେଣୁ ଯେଉଁ ପର୍ଯ୍ୟନ୍ତ ଆଦିବାସୀମାନଙ୍କର ଉନ୍ନତି ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଏ ବ୍ଲକ ବା ଜିଲ୍ଲା ବା ରାଜ୍ୟ। ସଂସ୍କୃତି ହେଉଛି ନିଜର ପରିଚୟ। ତେଣୁ ସେଇ କଳା ଏବଂ ସଂସ୍କୃତିକୁ କେମିତି ଆମେ ବଞ୍ଚେଇକି ରଖିବା ଏବଂ ଆଦିବାସୀମାନେ ଖାସ କରି ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ଆଗେ ରହନ୍ତି। ଏବେ ଯୁଦ୍ଧ କ୍ଷେତ୍ରରେ ହଉ ବା ଭାରତ ସ୍ୱାଧୀନତା କ୍ଷେତ୍ରରେ, ଏବେ ଦେଖନ୍ତୁ, ଏଠି ତୁରୀ ନଦୀରେ ଯେତେବେଳେ ଭାରତ ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଥିଲେ, ସେହି ସମୟରେ ଏ ତୁରୀ ନଦୀରେ ଅନେକ ଲୋକ ଯେଉଁଠିକି ଶହୀଦ ହେଇଥିଲେ ଏବଂ ନିଜ ଦେଶ ପାଇଁ ନିଜର ଜୀବନକୁ ବଳିଦାନ ଦେଇଥିଲେ। ତହିଁ ମଧ୍ୟରୁ ଆଦିବାସୀ ଲୋକ ବହୁତ ଥିଲେ। ତ ସେଇ ହିସାବରେ ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣମାନେ ଜାଣିଥିବେ ଯେ ତା ପୂର୍ବରୁ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ବହୁତ ତଳକୁ ଖସି ଯାଇଥିଲା ବା ଲୋପ ପାଇଥିଲା ଆଉ ଲୋକମାନଙ୍କ ପାଖରେ ସେମିତି ଆର୍ଥିକ ସମ୍ବଳ ନଥିଲା ଯେ ସେଇ ତାଙ୍କର ଆଦିବାସୀମାନଙ୍କର ଯେଉଁଟାକି ଛାମୁଣ୍ଡା ହଉ କି ବାଲିଯାତ୍ରା।